ଆଜି ଚୁପଚାପ ବସିଥିଲି, ଭାବୁଥିଲି ଆଜି ଭିଡ଼ିଓ କ'ଣ ବନେଇବି। ଟପିକ୍ ବି ମିଳିଯାଇଥିଲା, ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ବନେଇଥାନ୍ତି ଭିଡ଼ିଓ। କିନ୍ତୁ ହଠାତ୍ ମୋ ମନକୁ କ'ଣ ଆସିଲା, ଭାବିଲି ଆଜି କିଛି ଟପିକ୍ ରିଲେଟେଡ଼୍ ଭିଡ଼ିଓ ବନେଇବିନି। ଆଜି ଆପଣମାନଙ୍କ ଜୀବନର କଥା ଆପଣମାନଙ୍କୁ ହିଁ କହିବି। ଆଜି ଗୋଟେ ଏମିତି ସତ୍ୟ ଆପଣମାନଙ୍କୁ ମୁଁ କହିବି, ଯେଉଁଟା ଆପଣଙ୍କୁ ଭାବିବାକୁ ମଜବୁର କରିଦେବ, ନିଜ ଜୀବନକୁ ପୁଣି ଥରେ ପଛକୁ ଦେଖିବାକୁ ଆପଣଙ୍କୁ ମଜବୁର କରିଦେବ। ସମସ୍ତଙ୍କୁ ମୋଟିଭେସନ୍ ଦେଉଥିବା ଅନିଲ ଭାଇ ଆଜି ଚୁପ୍ ହେଇଯାଇଛନ୍ତି। ମୋର ନିଜର କିଛି ପର୍ସନାଲ ପ୍ରୋବ୍ଲେମ୍ ନାହିଁ ସାଙ୍ଗ, ଆପଣମାନଙ୍କ ଜୀବନକୁ ଦେଖି ଗୋଟେ କଥା ମନେ ରଖିବେ ସାଙ୍ଗ, ଭଗବାନ ଆମମାନଙ୍କର ଇଚ୍ଛା କେବେ ପୁରା କରନ୍ତିନି। ଯଦି ସବୁ ଇଚ୍ଛା ପୂରଣ ହେଇଯିବ ନା ସାଙ୍ଗ, ତାହେଲେ ଲୋକ ଭଗବାନଙ୍କୁ ପୂଜିବେ କ'ଣ ପାଇଁ? ଗୋଟେ ମଣିଷର ସବୁ ଇଚ୍ଛା କେବେ ବି ପୁରା ହୁଏନି, କିନ୍ତୁ ଗୋଟେ ମଣିଷ ନିଜ ଇଚ୍ଛାକୁ ପୁରା କରିବା ପାଇଁ ତାର ସାରା ଜୀବନକୁ ନଷ୍ଟ କରିଦିଏ। ଯଦି ଗୋଟେ ମଣିଷ ଟିକେ ଜାଗ୍ରତ ହେଇକି ଦେଖିବ ଯେ ତାର ଗୋଟେ ଇଚ୍ଛା ପୂରଣ ହେଲା ପରେ ମନରେ ଆଉ ଗୋଟେ ଇଚ୍ଛା ଉଦୟ ହେଉଛି, ତାହେଲେ ସିଏ କେବେ ବି ଇଚ୍ଛା ପଛରେ ନ ଗୋଡ଼େଇ ନିଜର ବର୍ତ୍ତମାନ ଜୀବନରେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ଆମମାନଙ୍କ ଜୀବନରେ ଅନେକ କିଛି ଅଛି ଯେଉଁଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା। ଅନେକ କିଛି ଅଛି ଯାହାକୁ ନେଇ ଆମେମାନେ ଖୁସିରେ ରହିପାରିବା, କିନ୍ତୁ ଆମେମାନେ ଖୁସିରେ ନାହୁଁ। କାରଣ କ'ଣ? ଆମର ଇଚ୍ଛା, ଆମର ଅନେକ ଇଚ୍ଛା ଅଛି ଯେଉଁଟା ପୂରଣ ହେଇନି। ଆମେ ଭାବୁଛୁ ଭବିଷ୍ୟତରେ ପୂରଣ ହେଇଯିବ, ଆଉ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ହିଁ ଆମେ କାମ କରୁଛୁ। କାମ ଇଚ୍ଛାକୁ ପୂରଣ କରିବା ପାଇଁ କାମ କଲେ କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗ, କିନ୍ତୁ ପ୍ରୋବ୍ଲେମ୍ ତ ସେଇଠି ହେଉଛି ଯେଉଁଠି ଆପଣ ଇଚ୍ଛାକୁ ପୂରଣ କରିବା ଚକ୍କରରେ ନିଜ ବର୍ତ୍ତମାନ ଜୀବନକୁ ଭୁଲି ଯାଉଛନ୍ତି, ବର୍ତ୍ତମାନ ଖୁସିରେ ରହିପାରୁନାହାନ୍ତି। ଏଠି ଲୋକ ବିଜି ଅଛନ୍ତି ସାଙ୍ଗ, କିନ୍ତୁ କେହି ଖୁସି ନାହାନ୍ତି। ଆପଣ ନିଜେ ଭାବନ୍ତୁ, ଆପଣ ସକାଳୁ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ କେତେ ସମୟ ଖୁସିରେ ବିତେଇଛନ୍ତି? ଟିକେ ଭାବନ୍ତୁ ସାଙ୍ଗ, ଆପଣ କେତେ ସମୟ ମନ ଖୋଲିକି ହସିଛନ୍ତି? ଆପଣଙ୍କ ମନ ଭିତରେ କେତେ ସମୟ କରୁଣାର ଭାବ ପ୍ରକଟ ହେଇଛି? ସିମ୍ପଲ୍ ଜିନିଷ, ସରଳ ଭାଷାରେ କହିବି, ଆପଣ 24 ଘଣ୍ଟାରୁ କେତେ ସମୟ ଖୁସିରେ ରହୁଛନ୍ତି? ନିଜେ ନିଜକୁ ପ୍ରଶ୍ନ କଲେ ହୁଏତ ପ୍ରଶ୍ନର ଉତ୍ତର ଆସିବ 1 ମିନିଟ୍, 2 ମିନିଟ୍, 5 ମିନିଟ୍ କି 1 ଘଣ୍ଟା। କିନ୍ତୁ ଚିନ୍ତା କଲେ ସାଙ୍ଗ, ଏମିତି କ'ଣ ହେଇପାରିବନି କି ଗୋଟେ ଲୋକ 24 ଘଣ୍ଟାରୁ 24 ଘଣ୍ଟା ଖୁସିରେ ରହିପାରିବନି? ଅଫକୋର୍ସ ରହିପାରିବ। ପ୍ରୋବ୍ଲେମ୍ ହେଲା ମଣିଷର ଇଚ୍ଛା। ଗୋଟେ କଥା ମନେ ରଖିବେ ସାଙ୍ଗ, ଗୀତାରେ ବି ଭଗବାନ କହିଛନ୍ତି ମଣିଷର ଇଚ୍ଛା କେବେ ପୁରା ହୁଏନି। ଆପଣ ଗୀତା ପଢ଼ନ୍ତି ନା ନାହିଁ ମୁଁ ଜାଣିନି, ଛାଡ଼ନ୍ତୁ। ଆପଣ ଗୀତା କଥାକୁ ବିଶ୍ୱାସ କରନ୍ତୁନି। ଆପଣ ବହୁତ ନିଜକୁ ବହୁତ ଜ୍ଞାନୀ ଭାବନ୍ତି। ଆପଣ ଗୀତା କଥାକୁ ବିଶ୍ୱାସ ନ କରିକି ନିଜେ ଭାବନ୍ତୁ। ଆପଣ ଯେତେବେଳେ ଚାଲି ଚାଲି ଯାଉଥିଲେ, ଆପଣଙ୍କୁ ଲାଗୁଥିଲା ଯେ ମୋ ପାଖରେ ସାଇକେଲଟିଏ ହେଲେ ଭଲ ହୁଅନ୍ତା। ପୁଣି ସାଇକେଲଟିଏ ହେଲେ ଭାବିଲେ ଆଉ ଟିକେ ସ୍ପିଡ଼ ଯିବି, ବାଇକ୍ ଦରକାର। ପୁଣି ବାଇକ୍ଟେ ମିଳିଲା, ତାପରେ ଭାବିଲେ କାର୍ ଦରକାର। ପୁଣି କାର୍ ବି ମିଳିଗଲା, ତାପରେ ଭାବିଲେ ଏଇ କାର୍ ମୋତେ ଭଲ ଲାଗୁନି, ମର୍ସିଡିଜ୍, ଫରାରୀ ମୋ ପାଖରେ କ'ଣ ପାଇଁ ନାହିଁ, ଅନ୍ୟମାନଙ୍କ ପାଖରେ ଅଛି। ଏଇ କଥା ଭାବିକି ଆପଣ ଟେନସନ୍ ନେଲେ। କିନ୍ତୁ ଆପଣ ଏଇଟା ବି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ କି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଗୋଡ଼ ହିଁ ନାହିଁ। ଆପଣ କାର୍ ଚଲାଇବା କଥା ଭାବୁଛନ୍ତି। ଅନେକ ଲୋକ ଅଛନ୍ତି ଅନେକ ଦୁଃଖ କଷ୍ଟରେ ବଞ୍ଚିଛନ୍ତି। ଆପଣଙ୍କ ପାଖରେ ବହୁତ କିଛି ଜିନିଷ ଅଛି ଯାହାକୁ ନେଇ ଆପଣ ଖୁସିରେ ରହିପାରିବେ। ଆପଣଙ୍କ ପାଖରେ ବହୁତ କିଛି ଜିନିଷ ଅଛି ଯେଉଁଥିପାଇଁ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେଇପାରିବେ। ଯଦି ଆପଣ ବଞ୍ଚିଛନ୍ତି ଏତିକି ଜିନିଷ ଭାବିକି ବି ଖୁସିରେ ରହିପାରିବେ ନା ସାଙ୍ଗ, ତାହେଲେ ଏଇଟା ବହୁତ ବଡ଼ କଥା। ଆପଣ ନିଜ ଜୀବନର ମୂଲ୍ୟକୁ ବୁଝିପାରନ୍ତିନି, ସେଇଥିପାଇଁ ଆପଣଙ୍କୁ ଲାଗୁଛି କି ଆପଣ ବଞ୍ଚି ରହିଛନ୍ତି ଏଇଟା ଗୋଟେ ଛୋଟ କଥା। ଆପଣ ବଞ୍ଚିଛନ୍ତି ଏଇଟା ବହୁତ ବଡ଼ କଥା ସାଙ୍ଗ। ଏଇ ରିସେଣ୍ଟ ମୋମେଣ୍ଟରେ, ଏଇ ସାଙ୍ଗେ ସାଙ୍ଗେ ବହୁତ ଲୋକ ମରିସାରିବେଣି। ବହୁତ ବାପା ମା ନିଜର ପୁଅ ହରେଇଥିବେ, ବହୁତ ପୁଅ ନିଜର ବାପା ମାଙ୍କୁ ହରେଇ ଦେଇଥିବେ, ବହୁତ ଲୋକ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରେଇ ଦେଇଥିବେ, ବହୁତ ଲୋକ ଏବେ କାନ୍ଦୁଥିବେ। ଆପଣଙ୍କ ଜୀବନରେ କ'ଣ ହେଇଛି ସାଙ୍ଗ? ଆପଣ ଏତେ ଦୁଃଖରେ କ'ଣ ପାଇଁ ଅଛନ୍ତି? ଆପଣ ଏତେ ଷ୍ଟ୍ରେସ୍ରେ କ'ଣ ପାଇଁ ଅଛନ୍ତି? ଖାଲି ଇଚ୍ଛା। ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ପାଖରେ ଭଲ ଘର ନାହିଁ, ଗାଡ଼ି ନାହିଁ, ଏଇ ଚିନ୍ତାରେ। ମୁଁ କହୁନି ନିଜ ଜୀବନକୁ ଉନ୍ନତ କରିବାର ଦାୟିତ୍ୱ ଆପଣ ନିଅନ୍ତୁନି। ନିଜ ଜୀବନକୁ ସହଜ, ସରଳ, ସୁବିଧାଜନକ ବନେଇବା ଭଲ, କିନ୍ତୁ ସେଇ ଚକ୍କରରେ ନିଜ ବର୍ତ୍ତମାନକୁ ତଣ୍ଟି ଚିପି ମାରିଦେବା, ନିଜ ବର୍ତ୍ତମାନ ଖୁସିକୁ ତଣ୍ଟି ଚିପି ମାରିଦେବା କେତେ ଦୂର ଠିକ୍ ସାଙ୍ଗ? ଏବେ କଥା ଆସୁଛି, ଲୋକମାନେ କହିବେ ଆମ ଜୀବନରେ ସେମିତି କିଛି ନାହିଁ ଯେଉଁଥିପାଇଁ ଆମେ ଖୁସି ହେଇପାରିବୁ। ବହୁତ କିଛି ଅଛି ସାଙ୍ଗ, ବହୁତ କିଛି ଅଛି ଖୁସି ହେବା ପାଇଁ, ବହୁତ କିଛି ଅଛି। ଦେଖନ୍ତୁ ତ ଥରେ, ମାଇଣ୍ଡକୁ ରିଲାକ୍ସ କରି ଥରେ ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ ଅଛି ଯେଉଁଥିପାଇଁ ଆପଣ ଖୁସି ହେଇପାରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଆଖି ନାହିଁ, ତାହେଲେ କାନ ତ ଅଛି, ଶୁଣିପାରିବେ। ଯଦି ଆପଣଙ୍କ ପାଖରେ କାନ ନାହିଁ, ଆପଣଙ୍କ ପାଖରେ ଜିଭ ତ ଅଛି, ଖାଇକି ମଜା ନେଇପାରିବେ। ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଅନ୍ଧ, କାଲ, ମୁକ, ବଧିର ସବୁ ଆପଣ, ଆପଣଙ୍କ ପାଖରେ ଜୀବନ ତ ଅଛି, ସେଇଟା ବି କାଫି ଖୁସି ରହିବା ପାଇଁ। ଆପଣ ବୁଝିପାରୁନାହାନ୍ତି ସାଙ୍ଗ, ଆପଣ ସବୁବେଳେ ଅନ୍ୟମାନଙ୍କୁ ଦେଖୁଛନ୍ତି, ନିଜକୁ ସବୁବେଳେ ତୁଳନା କରୁଛନ୍ତି ଅନ୍ୟମାନଙ୍କ ସହ, ସେଥିପାଇଁ ଆପଣ ବି ଦୁଃଖରେ ଅଛନ୍ତି। ଆରେ ତା ଜୀବନ ସେ ଯେମିତି ରହୁ, ଆମର କ'ଣ ଅଛି? ଆପଣଙ୍କ ଜୀବନରେ ଯାହା ଯାହା ଅଛି ସେଇଟା ନେଇକି ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ ନା। ତା ସ୍ତ୍ରୀ ସୁନ୍ଦର ହେଲା, ଆପଣଙ୍କର କ'ଣ ଅଛି? ଆପଣଙ୍କ ସ୍ତ୍ରୀ ବି ସୁନ୍ଦର, ଆପଣଙ୍କ ସ୍ତ୍ରୀକୁ ଥରେ ଦେଖନ୍ତୁ। ତା ପାଖରେ ମର୍ସିଡିଜ୍ ଥିଲେ କ'ଣ ଅଛି? ଆପଣଙ୍କ ପାଖରେ ଅଲ୍ଟୋ ତ ଅଛି। ତା ପାଖରେ ବାଇକ୍ ଥିଲେ କ'ଣ ଅଛି? ଆପଣଙ୍କ ପାଖରେ ସାଇକେଲ ତ ଅଛି। ଦୁନିଆରେ କେହି କମ୍ପ୍ଲିଟ୍ ନୁହଁ ସାଙ୍ଗ, ଏଇଟା କେବେ ବି ଭୁଲିବେନି। କେହି ବି ଏଠି କମ୍ପ୍ଲିଟ୍ ନାହାନ୍ତି। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିବ, ସମସ୍ତଙ୍କର କିଛି ନା କିଛି ଦୁଃଖ ଥିବ। ବାସ୍ ଲୋକମାନେ ଦୁନିଆ ସାମ୍ନାରେ ଖୁସି ଅଛନ୍ତି ବୋଲି ଦେଖେଇ ହୁଅନ୍ତି, କିନ୍ତୁ ପ୍ରକୃତ କଥା ହେଲା ସାଙ୍ଗ, ଅନ୍ତରୁ ଖୁସି ହେଉଥିବା ଲୋକ ବହୁତ କମ୍। ଗୋଟେ ଗୋଟେ ଲୋକ ମିଛରେ ହସନ୍ତି ଲୋକମାନଙ୍କୁ ଦେଖେଇବା ପାଇଁ, ଗୋଟେ ଗୋଟେ ଲୋକ ସତରେ ଅଛନ୍ତି। କିଛି ଲୋକ 6,000 ବି ନିଜ ଫ୍ୟାମିଲିକୁ ମେଣ୍ଟେନ୍ କରୁଛନ୍ତି, ଖୁସିରେ ଅଛନ୍ତି। ଆଉ କିଛି ଲୋକ 6,06,60,000 ପାଇକି ବି ନିଜ ପରିବାରକୁ ଚଳେଇ ପାରୁନାହାନ୍ତି, ଖୁସିରେ ରହିପାରୁନାହାନ୍ତି। କଥା ପଇସାର ନୁହଁ ସାଙ୍ଗ, ପଇସାର ମୂଲ୍ୟ ଅଛି, ପଇସା ଦରକାର, କିନ୍ତୁ ପଇସାର ମୂଲ୍ୟଠୁ ଅଧିକ ଆମେ ପଇସାକୁ ଭାବୁଛେ, ସେଥିପାଇଁ ଆମେ କଷ୍ଟରେ ଅଛେ। ଏଠି ଭାଇ ଭାଇ ଭିତରେ ଝଗଡ଼ା ହେଉଛି, ଏଠି ବାପ ପୁଅର ସମ୍ପର୍କ ପଇସା ପାଇଁ ପିତା ହେଇଯାଉଛି, ଏଠି ପଇସା ପାଇଁ ଲୋକମାନେ ମୋରାଲିଟି ଭୁଲି ଯାଉଛନ୍ତି ସାଙ୍ଗ, ଏଠି ପଇସା ପାଇଁ ଶରୀରର ବେପାର ହେଇଯାଉଛି, ଏଠି ପାଠ ବି ବିଜନେସ୍ ହେଇଗଲାଣି ସାଙ୍ଗ, ଏଠି ମଣିଷର ଶରୀରକୁ ନେଇ ଖିଲବାଡ଼ ଚାଲିଛି, ଲୋକମାନେ ମୋରାଲିଟି ଭୁଲିଗଲେଣି ସାଙ୍ଗ ପଇସା ପାଇଁ। କଥା ହେଲା ପଇସା ଦ୍ୱାରା ନିଜର ଇଚ୍ଛାକୁ ପୂରଣ କରିବା। ଲୋକମାନେ ଏବେ ବି ବୁଝିପାରୁନାହାନ୍ତି ଯେ ତାଙ୍କ ଇଚ୍ଛା କେବେ ବି ପୂରଣ ହେବନି। ଯଦି ଆପଣଙ୍କ ପାଖରେ 10 ଗୁଣ୍ଠ ଜମି ଅଛି, କାଲି ସକାଳେ ଆପଣ 20 ଗୁଣ୍ଠ ଖୋଜିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କ ପାଖରେ 20 ଗୁଣ୍ଠ ଜମି ଅଛି, କାଲି କହିବେ ମୋର ଭୁବନେଶ୍ୱରରେ କ'ଣ ପାଇଁ ଜମି ନାହିଁ। କାଲି ଯଦି ଭୁବନେଶ୍ୱରରେ ବି ଜମି ମିଳିଯାଏ, ତା ପରଦିନ କହିବେ ମୋର ବମ୍ବେରେ କ'ଣ ପାଇଁ ଜମି ନାହିଁ। କାଲି ଯଦି ବମ୍ବେରେ ବି ଆପଣଙ୍କୁ ଜମି ମିଳିଯାଏ, ଆପଣ ଭାବିବେ ମୁଁ ଲଣ୍ଡନରେ କ'ଣ ପାଇଁ ଗୋଟେ ଘର କରିପାରିନି। ମଣିଷର ଇଚ୍ଛା କେବେ ବି ପୂରଣ ହେଇନି, ଏଇଟା ଗ୍ୟାରେଣ୍ଟେଡ୍ ମୁଁ ଲେଖିଦେଉଛି। ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ଆଉ ଏ କଥାକୁ କେହି ବି କାଟିପାରିବେନି। ଆଉ ଯଦି ଆପଣ ନିଜର ଇଚ୍ଛା ପଛରେ ପଡ଼ିଛନ୍ତି ନା ସାଙ୍ଗ, କେବେ ବି ଖୁସି ହେଇପାରିବେନି। ହଁ, ଅଳ୍ପ ସମୟ ପାଇଁ ଖୁସି ମିଳିପାରେ। ଟିକେ ଭାବନ୍ତୁ, ଆପଣଙ୍କ ପାଖରେ ଯେତେବେଳେ ମୋବାଇଲ ନଥିଲା, ହଠାତ୍ କି ଆପଣ ମୋବାଇଲଟେ ପାଇଲେ, କେତେ ସମୟ ପାଇଁ ଖୁସି ହେଲେ? ଗୋଟେ ଦିନ, 2 ଦିନ। ଯେତେବେଳେ ମୋବାଇଲଟା ସବୁବେଳେ ଆପଣଙ୍କ ପାଖରେ ରହିଲା, ବ୍ୟବହାର କଲେ କଣ୍ଟିନ୍ୟୁଅସଲି, ସେ ଖୁସି ଆଉ ସେ ମୋବାଇଲରେ ରହିଲାନି। ଖୁସି ମୋବାଇଲରେ ନାହିଁ ସାଙ୍ଗ, ସମସ୍ତେ ସେଇ କଥା କହୁଛନ୍ତି, ଖୁସି ଆପଣଙ୍କ ଭିତରେ ଅଛି। କିନ୍ତୁ ଏ କଥାଟା ବୁଝିବା ବହୁତ କଷ୍ଟ ସାଙ୍ଗ, ଏ କଥା ବହୁତ ଗଭୀର କଥା ସାଙ୍ଗ, ବୁଝିବା ବହୁତ କଷ୍ଟ। ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁବେଳେ ବିଭିନ୍ନ ପ୍ରକାର କଥା ବୁଝାଏ। ଆଜି ମୋତେ ଲାଗିଲା ନାଇଁ, ଆଜି କିଛି ବୁଝେଇବିନି, ଆଜି ବାସ୍ ରିଏଲିଟିଟା ଲୋକମାନଙ୍କୁ ଦେଖେଇଦେବି, ଲୋକମାନେ କେମିତି ବଞ୍ଚୁଛନ୍ତି। ଥରେ ନିଜ ପଛକୁ ବୁଲି ଦେଖନ୍ତୁ ସାଙ୍ଗ। ଆପଣଙ୍କ ବୟସ କେତେ ମୁଁ ଜାଣିନି, ଏ ଭିଡ଼ିଓ ମୋର ଯେଉଁମାନେ ବି ଦେଖୁଛନ୍ତି, କାହାକୁ 20 ବର୍ଷ, କାହାକୁ 25 ବର୍ଷ, କାହାକୁ 30, 40, 50, ବିଭିନ୍ନ ବୟସ ବର୍ଗର ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଜାଣିନି ଆପଣଙ୍କ ବୟସ କେତେ, କିନ୍ତୁ ଥରେ ଖାଲି ପଛକୁ ଅନେଇକି ଦେଖନ୍ତୁ ଆଉ ନିଜ ମନକୁ ପ୍ରଶ୍ନ କରନ୍ତୁ, କ'ଣ ଆପଣ ନିଜ ଜୀବନକୁ ବହୁତ ଖୁସିରେ ବଞ୍ଚିଛନ୍ତି? କ'ଣ ଆପଣ ଗୋଟେ ଶାନ୍ତାର ଜୀବନ ବଞ୍ଚିଛନ୍ତି ସାଙ୍ଗ? ଯଦି ପ୍ରଶ୍ନ ଆସୁଛି ହଁ, ତାହେଲେ ଏ ଭିଡ଼ିଓ ବନ୍ଦ କରିଦିଅନ୍ତୁ। ଆଉ ଯଦି ଏ ପ୍ରଶ୍ନ ଆସୁଛି ନା, ତାହେଲେ ଏ ଭିଡ଼ିଓ ଶୁଣନ୍ତୁ ଆଉ ନିଜକୁ ଟିକେ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଜୀବନରେ କିଛି ଖୁସି ଭରିବା ପାଇଁ ଚେଷ୍ଟା କରନ୍ତୁ। କିଛି ଲୋକ କହିବେ, ଅନିଲ ଭାଇ ମୋ ଜୀବନରେ ବହୁତ ପ୍ରୋବ୍ଲେମ୍ ଅଛି, ମୋ ପରିବାରରେ ପ୍ରୋବ୍ଲେମ୍ ଅଛି, ମୁଁ ଖୁସି ହେଇପାରିବିନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇଦେବି। ମନେକର ଆପଣଙ୍କର ଗୋଟେ ପୁଅର ଜନ୍ମଦିନ ହେଇଛି, ଆପଣ ଗୋଟେ ବହୁତ ଗରିବ ଘରର ଲୋକ, ଆପଣ ବଡ଼ ଲୋକମାନଙ୍କ ଭଳିଆ ଦାମୀ ଦାମୀ କେକ୍ ଆଣିକି ଘର ସାରା ସଜେଇକି ବାଣ ଫୁଟେଇକି ନିଜର ଜନ୍ମଦିନ ପାଳନ କରିପାରିବେନି। ତା ବୋଲି କ'ଣ ଆପଣ ଦୁଃଖରେ ବସିବେ? ନାଇଁ ସାଙ୍ଗ, ଆପଣ ସେମିତି କରିପାରିବେନି। କିନ୍ତୁ ଆପଣ ନିଜ ଘରକୁ ଆମ୍ବ ପତ୍ର କଦଳୀ ପତ୍ରରେ ସଜେଇ ତ ପାରିବେ। ଆପଣ ନିଜ ଘରକୁ ରଙ୍ଗୀନ କାଗଜରେ ଅଟାର ବା ମଇଦାର ଅଠା ମାରିକି ସଜେଇ ତ ପାରିବେ। ଆପଣ ନିଜ ଘରେ ଅଟା ଚକୁଳି ତ କରିପାରିବେ। ଆପଣ ନିଜର ପୁଅ ଝିଅମାନଙ୍କୁ ନୂଆ ଡ୍ରେସ୍ ନହେଲା ନାହିଁ, ଶସ୍ତା କପଡ଼ା ଆଣି ସିଲେଇ କରି ସେମାନଙ୍କୁ ଡ୍ରେସ୍ ତ ଦେଇପାରିବେ। ଆପଣଙ୍କ ପାଖରେ ଆଇରନ୍ ଥାଉ ନଥାଉ ସାଙ୍ଗ, ଆପଣ ଗୋଟେ କଂସାରେ ଗରମ ପାଣି କରି ନିଜ ଡ୍ରେସ୍କୁ ଆଇରନ୍ କରି ସଫା କରି ଜନ୍ମଦିନ ବୋଲି ପିନ୍ଧି ତ ପାରିବେ। ଆପଣ ସେ ଅଟା ଚକୁଳିକୁ ଆଳୁ ଭଜା ସହ ଖାଇକି ନିଜ ପରିବାର ସହ ଖୁସିରେ ରହି ତ ପାରିବେ ସାଙ୍ଗ। ଆପଣଙ୍କ ପାଖରେ ପରିବାର ତ ଅଛି ନା ସାଙ୍ଗ? ୟାଠୁ ବଡ଼ ଖୁସି କିଛି ନାହିଁ ସାଙ୍ଗ। ଯଦି ଆପଣ ଖୁସିରେ ରହିବା ପାଇଁ ଚାହିଁବେ ନା ସାଙ୍ଗ, ଆପଣଙ୍କୁ ବହୁତ କିଛି ଜିନିଷ ଦେଖାଯିବ, ବହୁତ କିଛି ଛୋଟ ଛୋଟ ଜିନିଷ ଆପଣଙ୍କୁ ମିଳିବ ଖୁସିରେ ରହିବା ପାଇଁ। କିଛି ଲୋକ କହିବେ, "ଅନିଲ ଭାଇ, ମୋ ଦେହ ଖରାପ, ସେଥିପାଇଁ ମୁଁ ଖୁସିରେ ରହିପାରିବିନି।" ଆରେ ଭାଇ, ଯାହା ବି ହଉ, ଆପଣଙ୍କୁ ଖୁସିରେ ରହିବା ପାଇଁ କିଛି ନା କିଛି ସାଧନ ଆପଣଙ୍କ ପାଖରେ ଥିବ, କିଛି ନା କିଛି ଜିନିଷ ଆପଣଙ୍କ ପାଖରେ ଥିବ। ଯଦି ଆପଣ ଖାଲି ଟିକେ ଜାଗ୍ରତ ରହିକି ଦେଖିବେ, କନସିୟସ୍ ହେଇକି ଟିକେ ନିଜ ଲାଇଫକୁ ଅବଜର୍ଭ କରିବେ, ଆପଣ ଜାଣିପାରିବେ କେତେ ଜିନିଷ ଆପଣଙ୍କ ପାଖରେ ଅଛି, ଯେଉଁଟା ଏବେ ଯାଏ ବି ଲୋକମାନେ ପାଇବା ପାଇଁ ତରସୁଛନ୍ତି। ଠିକ୍ ଅଛି, ମୋର କହିବାର ଥିଲା, ମୁଁ କହିଦେଲି। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ନିଜ ଜୀବନରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବାକି ରହିଲା ପ୍ରୋବ୍ଲେମ୍ସ, ପ୍ରୋବ୍ଲେମ୍ସ ତ ଆସିବ ସାଙ୍ଗ ଜୀବନରେ। କଥାରେ ଅଛି, ପର୍ବତ ଉପରେ ଘର କରିଥିଲେ ପଥର ପଡ଼ିଲେ ସହି। ଆମେ ପୃଥିବୀକୁ ଆସିଛେ ମାନେ 100ରୁ 100% କେବେ ଆମ ହିସାବରେ ଏ ଦୁନିଆ ଚାଲିବନି। ଦୁନିଆ ତା ହିସାବରେ ଚାଲିବ। ପ୍ରକୃତିର ଗୋଟେ ନିୟମ ଅଛି, ସେ ସେଇ ହିସାବରେ ଚାଲିବ। ଆମକୁ ପ୍ରକୃତି ସହ ତାଳ ମିଳେଇକି ନିଜର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଆଉ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେଉଁ କର୍ମ ଆମେ କରିବା, ତାକୁ ଖୁସିର ସହକାରେ, ତାକୁ ସନ୍ତୁଷ୍ଟିର ସହକାରେ, ତାକୁ ସନ୍ତୋଷର ସହ କରିବାକୁ ପଡ଼ିବ। ନିଜ ଜୀବନରେ ଯାହା ବି କିଛି ଅସୁବିଧା ଅଛି, ତାକୁ ଆପଣ ସଲ୍ଭ କରିପାରିବେ ଓନ୍ଲି ଗୋଟେ ଜିନିଷ ଦ୍ୱାରା। କ'ଣ ସେ ଜିନିଷ? କର୍ମ ଦ୍ୱାରା। ଆଉ ନିଜର ପ୍ରୋବ୍ଲେମର ସଲ୍ଭ କରିବାକୁ ଗଲାବେଳେ ଯାହା ବି କାମ କରିବେ, ଖୁସିର ସହକାରେ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଗୋଟେ ସାଇଡ଼ରେ ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ସାଇଡ଼ରେ ଖୁସିରେ ରହିବା ପାଇଁ ବି କିଛି ଅଛି, ନିଜ ନଜରିଆକୁ ବଦଳାନ୍ତୁ ସାଙ୍ଗ, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ।